ତୁମ ଜିଲ୍ଲାରେ ଯଦି ଲୋକଙ୍କର ଭୟ ରହିଛି ଡାକିଲେ ଆଇବି ସାର୍, ଭୟ ଦୂର କରିବା ପାଇଁ ନିଶ୍ଚୟ ଆସିବି ସାର୍। ଏମ୍ ଏଲ୍ ଏ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଦେବା ପାଇଁ ଯାହା ଦରକାର ଅଛି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ପଞ୍ଚାୟତର ଲୋକମାନେ ହୁଅନ୍ତୁ, ଯେତେବେଳେ ଡାକିଲେ ଆସିବି। ଆଙ୍କୁଲି ଆସି ବହୁତ ଖୁସି ପାଇଛି, ଲୋକଙ୍କର ଆଗ୍ରହ ଉତ୍ସାହ ଦେଖିଲା ପରେ ପ୍ରଭୁ ଶ୍ରୀ ଗଣେଶ ଲମ୍ବୋଦର ଗଣାଧ୍ୟକ୍ଷାୟ ତଥା ବିକଟାୟ ଗୌରୀ ନନ୍ଦନଙ୍କର ଶୁଭ ଜନ୍ମତିଥି ଅବସରରେ ଲୋକଙ୍କୁ ପ୍ରେରଣା, ଉତ୍ସାହ, ମଙ୍ଗଳ ତଥା ଶାନ୍ତି ବିକାଶର ଏକାତର ବାର୍ତ୍ତା ଦେବା ପାଇଁ ଅନୁରୋଧ କରୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବିରୋଧ ହଉ, ବିରୋଧ ନାହିଁ ତ ରୁଲିଂ ପାର୍ଟିର କ୍ୟାପାସିଟି ବି ଜଣାପଡ଼ିବନି। ମୁଁ ଏମ୍ ଏଲ୍ ଏ ଅଛି, ମୋ ବିରୋଧରେ ଯେତେ ସଂଗ୍ରାମ କରିବାର କଥା କରନ୍ତୁ, କିନ୍ତୁ କନଷ୍ଟ୍ରକ୍ଟିଭ୍ ୱେରେ କରନ୍ତୁ, ଯେଉଁଟାକି ସମାଜର, ଗାଁର, ପଞ୍ଚାୟତର ଲୋକଙ୍କର ମଙ୍ଗଳ ହେବ। ସାର୍ ଦେଖନ୍ତୁ, ଯେଉଁଭଳି ବହୁତ ଦିନ ଧରି ନିର୍ବାଚନ ମଣ୍ଡଳୀରେ ଦୂରରେ ରହିଥିଲେ, ଏବେ ଲଗାତାର ରହିବେ କି ସାର୍? ତୁମମାନେ ଡିମାଣ୍ଡ କଲେ ରହିବି, କିଛି କାମ ନଥିଲେ ଖାଲିରେ ପଡ଼ି ରହିବି କିସ କରିବି? ତମର ଯଦି କିଛି ସେମିତି ଯଥାର୍ଥତା ଦେଖେଇବ ଜିଲ୍ଲାରେ, ଯଦି ତମ ସବୁ ମଙ୍ଗଳ ଅଛି, ମୋର ରହିବାର କିଛି ଆବଶ୍ୟକତା ନାହିଁ। ତମ ଜିଲ୍ଲାରେ ଯଦି ଲୋକଙ୍କର ଭୟ ରହିଛି ଡାକିଲେ ଆଇବି ସାର୍, ଭୟ ଦୂର କରିବା ପାଇଁ ନିଶ୍ଚୟ ଆସିବି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଦେବା ପାଇଁ ଯାହା ଦରକାର ଅଛି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ପଞ୍ଚାୟତର ଲୋକମାନେ ହୁଅନ୍ତୁ, ଯେତେବେଳେ ଡାକିଲେ ଆସିବି। ଲୋକ ଯଦି ଡରିକି ନିରବରେ ଗଣତନ୍ତ୍ରରେ ରହିବେ, ଗଣତନ୍ତ୍ର ସ୍ୱାଧୀନତା ପାଇବାର କିଛି ଅଧିକାର ନାହିଁ, ପାଇବାର ଆବଶ୍ୟକତା କ'ଣ ଅଛି? ଲୋକ ସମର୍ଥନ ରହିଛି କି ସାର୍ ବର୍ତ୍ତମାନ? ତମେ ଭଲରେ କହିପାରିବ, ତମେ ତ ସାମ୍ବାଦିକ ଗାଁ ଗଣ୍ଡା ବୁଲୁଛ। ପଞ୍ଚାୟତରେ ଲୋକଙ୍କର ଟଙ୍କା, ଲୋକ ବି ପ୍ରୋଜେକ୍ଟ ଟଙ୍କା ସ୍ପୋର୍ଟ ସାଙ୍କ୍ସନ୍, ଏବେ ବି ଆଙ୍କର ଯେମିତି ପାଞ୍ଚ ଆଙ୍କର ଓଡ଼ିଆ କୂଳର ମାନେ ଯେଉଁ କୋଠଘର ପାଇଁ ପାଞ୍ଚ କୋଡ଼ 5,00,000 ସାଙ୍କ୍ସନ୍, ତଥା ତାଙ୍କର ଯେଉଁ ମୋତେ ପ୍ରସ୍ତାବ ଦେଇଥିଲେ ହନୁମାନ ମନ୍ଦିରର ପୂର୍ଣ୍ଣାଙ୍ଗ କରିବା ପାଇଁ, ତଥା ତ୍ରିନାଥ ମନ୍ଦିରର ପୂର୍ଣ୍ଣାଙ୍ଗ କରିବା ପାଇଁ 2,3,5,5,10 ସାଙ୍କ୍ସନ୍ ହେବେ ଆଜ୍ଞା। ଏମ୍ ଏଲ୍ ଏ ଫଣ୍ଡରୁ ଯିବ କି ସାର୍? ମୋ ଫୋନ୍ଟା ମୋ ପାଖରେ ଆଜି ଦେବି, ତମ ଫୋନ୍ଟା ତ ନାହିଁ ମୋ ପାଖରେ, ମୋ ଫୋନ୍ଟା ଏକା ଅଛି। ତୁମମାନେ ଗଣମାଧ୍ୟମର ପ୍ରତିନିଧି ଅଂଶ, ଫୋର୍ଥ ଷ୍ଟେଟ୍ ଅଫ୍ ଦି ନେସନ୍, ତମେ ତ ଠିକ୍ ଭାବେ ଉପସ୍ଥାପନ ହିଁ କରିପାରୁନ। ହେ ଏମ୍ ଏଲ୍ ଏଙ୍କର ରାଇଟ୍ଟାକୁ ଦେଖଉନ, ଯେତେବେଳେ ହେଉଛି ଇଏରେ ଆଜି ଡେଟ୍ରେ ବି କୁହ ବ୍ଲକ୍ରେ ଯଦି